ଗୋଟେ ନାରୀ ହେଇକି ଏତେ ଉଦ୍ଧତ କଣ ପାଇ ଏମିତି ତମେ ହଉଛ ତମେ କଣ ହେଲା ଅବସ୍ଥାରେ ଅଛ ପୁରା ଭୁନ ଭୁନ କାମୁଡି ଖାଇଯିବ ଆପଣ ଚିଲେଇବା ତାଙ୍କ ଚିଲେଇବା ଭିତରେ ବହୁତ ଆକାଶ ପାତାଳ ଫରକ ଅଛି କାହିଁକି ନା ଆପଣ ଖାଲି ଚିଲେଇବା ଜାଣିଛନ୍ତି ସେ ଆଜ୍ଞା ତାଙ୍କର ଏଜୁକେସନ ଅଛି ବୋଲିକି ସେ ଲୋକଙ୍କ ସହିତ ଯୁକ୍ତି କରୁଛି ଆଉ ସେ ଚିଲଉଛି ଏ ନାରୀ ନେତ୍ରୀ ଆଜ୍ଞା ଯୋଉ ଝିଅର ଆଜ୍ଞା ଡ୍ରେସ୍ କୋଡ୍ ଆଉ ତ ବଡି ଲାଗୁଛି ଦେଖି ତାକୁ ଜଜମେଣ୍ଟ କରିଦେଉଛନ୍ତି ସେ ତା କ୍ୟାରେକ୍ଟର ଭଲ ନୁହଁ ବୋଲିକି ସେଇ ଝିଅ ଆଜ୍ଞା ଲକ୍ଷାଧିକ ଟଙ୍କାର ଜବ୍ ଛାଡ଼ି ତାଙ୍କ ମା ପାଇଁ ଆସିକି ଭୁବନେଶ୍ୱର ରହୁଛନ୍ତି 2 ବର୍ଷ ପୂର୍ବରୁ ମୋର ମାଆକୁ ପାର୍କିନସନ୍ସ ଡିଜିଜ୍ ଡିଟେକ୍ଟ ହେଲା ସେଥିପାଇଁ ମୋତେ ଚାକିରି ଛାଡ଼ିକି ଏଇଠିକି ଭୁବନେଶ୍ୱର ଆସିକି ମା ସାଙ୍ଗରେ ରହିବା ପଡ଼ିଲା ମୋର ଏମ୍ ହେଲାନି କି ମୁଁ ରେଗୁଲାର ଇନଗ୍ରେଡିଏଣ୍ଟସ୍ ଆଉ ଜିନିଷ ନେଇକି କିଛି ଭଲ ଆଉ ସ୍ପେଶାଲି ହେଲ୍ଦି ଖାଇବା ବନେଇକି ପ୍ରସ୍ତୁତ କରୁ ମୋ ମା ପାଇଁ ଅର୍ ମୋର ପାଇଁ ଘରେ ଘରେ କଣ ଅନୁକୂଳରେ ଆଜ୍ଞା ଏଇଭଳିଆ କେସ୍ ଆଜ୍ଞା ସବୁଆଡେ ଘଟୁଛି ଯୋଉଟାକି ଆଜ୍ଞା ଏ ଭିଡିଓରେ ଆଜ୍ଞା ରଖିଛି ଟୋଟାଲ ଆଜ୍ଞା ଯୋଉ ନାରୀ ନେତ୍ରୀମାନେ ଆସିକି ଯୋଉ ପୋଲିସ ବାବୁଙ୍କୁ ସପୋର୍ଟ କରୁଛନ୍ତି ସପୋର୍ଟ କର ମତଲବ ନାହିଁ ତମେ ସେଇଟା ପର୍ସନାଲ ମ୍ୟାଟର ବାକି ତ ତମେ ଚିଲେଇ ଚିଲେଇ କହୁଛ ଆମକୁ ଚା ଦିଅନ୍ତି ଆମକୁ ବିସ୍କୁଟ ଦିଅନ୍ତି ଆମକୁ ଏଇଟା ଦିଅନ୍ତି ସେଇଟା କରନ୍ତି ସେଇଟା ତମ ପର୍ସନାଲ ମ୍ୟାଟର ତମର ତାର କି ସମ୍ପର୍କ ତମକୁ ଦିଅନ୍ତି ତମେ ସବୁ ଲୋକଙ୍କୁ ସେଇଭଳିଆ ବ୍ୟବହାର ଦେଖାଉଛନ୍ତି ତ ସେଇ ଟପିକଟା ଉଠିଛି କେବଳ ସେଇଥିପାଇଁ ଆଜ୍ଞା ଭିଡିଓ କରୁଛି ଗୋଟେ ମୁହୂର୍ତ୍ତ ଆଜ୍ଞା ଏଇ ଯୋଉ ସିଷ୍ଟମ ଅଛି ନା ଥାନାକୁ ଗଲେ ଆଜ୍ଞା ବ୍ୟବହାର ଏମିତି ବ୍ୟବହାର ଦେଖେଇବେ ଆଜ୍ଞା ତମେ ଥାନାକୁ ଯିବାକୁ ଭୁଲିଯିବେ ଅଛି ଆଜ୍ଞା ପ୍ରାୟ କେତେଟା ଥାନାକୁ ଛାଡ଼ିଦେଲେ ସବୁଆଡେ ଆଜ୍ଞା ଏଇଭଳିଆ ସିଷ୍ଟମ ଚାଲିଛି ଏହାର ଗୋଟେ ସୁଧାର ଆଣିବା ଦରକାର କିଛି ଗୋଟେ ଗାଇଡ୍ଲାଇନ୍ ହେବା ଦରକାର କିଛି ଗୋଟେ ହେଲ୍ପଲାଇନ୍ ବାହାରିବା ଦରକାର ଚାଲନ୍ତୁ ଆଜି ଯୋଉ ନାରୀ ନେତ୍ରୀମାନେ ଆଜ୍ଞା ତାହାକୁ ସପୋର୍ଟ କରୁଛନ୍ତି ଭୁରି ଭୁରି ପ୍ରଶଂସା କରୁଛନ୍ତି ତାଙ୍କର ଟିକେ କଳାକାରନାମା ଟିକେ ଦେଖିବା ଚାଲନ୍ତୁ ଭିଡିଓ ଦେଖିବାରୁ ତମେ ଚାଲନ୍ତୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଘଣ୍ଟି ବଟନ୍ ବେଲ୍ ଆଇକନ୍ ଅଲ୍ପଟକୁ ଦବାଇ ଦେଇଥାନ୍ତୁ ଆଉ ତାଙ୍କ ବ୍ୟବହାର ଅତି ନିର୍ମୟ ଥାଏ ଆମକୁ ଚେୟାର ଦିଅନ୍ତି ଆମକୁ ଖାଇବାକୁ ଦିଅନ୍ତି ଆମକୁ ଚା ଦିଅନ୍ତି ଆଉ ଆମକୁ ବହୁତ ଭଲ ବ୍ୟବହାର ଦେଖାନ୍ତି ମାନେ ଏଇଟା କଣ କି ତମେ ତା ଧର୍ମ ହଉ ନା ଆଉ କଣ ବା ତମକୁ ଖାଇବା ପାଇଁ ଦିଅନ୍ତି ବିସ୍କୁଟ ଦିଅନ୍ତି ଚା ଦିଅନ୍ତି ପୁଣି ବସିବା ପାଇଁ ସିଟ୍ ଦିଅନ୍ତି କାହିଁ ଆଉ କୁହନ୍ତିନି ମାଉସୀ ଆଜି ରହିଯାଅ କାଲି ସକାଳୁ ଉଠି ଖାଇ ପିଇକି ଯିବ ଭଉଣୀ ଆପଣ କଣ କହୁଛନ୍ତି ଟିକେ ବୁଝିପାରୁଛନ୍ତି ଆଜ୍ଞା ମିଡିଆରେ ବାଇଟ୍ ଦେଉଛନ୍ତି ପରା ଆପଣଙ୍କର ତାର କି ସମ୍ପର୍କ ଆମେ ଜାଣିନୁ ଆପଣଙ୍କୁ ଚା ବିସ୍କୁଟ ଏଣିକି ମଟନ ଫଟନ ମଧ୍ୟ ଦେଇପାରନ୍ତି ବାକି ତ କଣ ଓଡ଼ିଶାର ସବୁ ଥାନାରେ ଏମିତି ଲୋକଙ୍କୁ ଡାକିକି ଚା ବିସ୍କୁଟ ଦେଉଛନ୍ତି ଆପଣ ଯୋଉ ମୁଦା କହୁଛନ୍ତି ଆମକୁ ଭଲ ବ୍ୟବହାର ଦେଖନ୍ତି ତମକୁ ଦେଖେଇଲା ବୋଲି କଣ ସାରା ଓଡ଼ିଶା ବସିକି ଦେଖାଉଛନ୍ତି ମାଉସୀ ଯାହା କହିଲେ କଣ ତାକୁ ଚା ବିସ୍କୁଟ ଦେଉଥିଲେ ମାଉସୀ ବସି ପଡ଼ କହୁଥିଲେ ତାଙ୍କୁ ଖାଇବା ପାଇଁ ମଟନ ଫଟନ ଆଣିକି ଦେଉଥିଲେ ଟିକେ ଚାଲ ଯିବା ଆଉ କୁଆଡେ ନମ ସେଇ ଭରତପୁର ପୋଲିସ ଷ୍ଟେସନକୁ ଯିବା କଣ କଣ ହେଇଛି ଲୋକମାନଙ୍କ ସହିତ କୋଉ ଭଳିଆ ବ୍ୟବହାର କରାଯାଇଛି ସେଠି ଚା ବିସ୍କୁଟ ମିଳିଛି କି ତଣ୍ଟିଆ ମିଳିଛି ଯୋଉଭଳିଆ ଭାଷାରେ ଗାଳି ଦେଲେ ଅସହ୍ୟ ଭାଷାରେ ସେ ଭାଷା ବି ଆଜ୍ଞା ଆମେ ବ୍ରାହ୍ମଣ ପିଲା କହିପାରିବୁନି ମୋତେ ବହୁତ ଦୁଃଖ ଲାଗିଲା ମୁଁ ଆକ୍ଚୁଆଲି ଭାବିଥିଲି ଏ ଥାନାରୁ ଗଲା ପରେ ଏମିତିଆ ଭାଷାରେ କହିଲେ ତେଣୁ ସେଥିପାଇଁ ଆମେ ମୁଖ୍ୟମନ୍ତ୍ରୀଙ୍କୁ ସମସ୍ତଙ୍କୁ ଅଭିଯୋଗ କରିଛୁ ଆମକୁ ଯଦି ନ୍ୟାୟ ନ ମିଳିବ 10 ଦିନ ଭିତରେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ନହେଲେ ପୋଲିସ ଡିଜିଙ୍କ ଅଫିସ ଆଗରେ ଆଜି ବି ଏ କଥା ମୁଁ କହିଲା ବେଳକୁ ଆଖିରେ ଲୁହ ମୋର ଆସିଯାଉଛି ଏହା ଆମେ ଗୋଟେ ସାଧାରଣ ପରିବାର ଲୋକ ମାନେ ଆପଣମାନେ ଜାଣିବେନି ବୈଷ୍ଣୀ ମ୍ୟାଡ଼ାମ ମୋତେ ସନ୍ଧ୍ୟାବେଳେ ଡାକିଲେ ମୁଁ ଥାନାକୁ ଆସିଲି ଥାନାରେ ଆସିଲା ପରେ ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ କୌଣସି କଥା ମୋର ଶୁଣି ନାହିଁ ତାଙ୍କର ବ୍ୟବହାର ଏତେ ମୁଁ ଦେଖିକି ମର୍ମାହତ ହୋଇଗଲି ମୋର ବେଲ୍ଟ ଖୋଲିଥିଲେ ମୋ ଜୋତା ଖୋଲିଦେଇଥିଲେ ଏକ କ୍ରିମିନାଲ ଭଳିଆ ସେ ମୋତେ ଅପରାଧୀ ଭାବେ ସଜାଇଥିଲେ ଯାହାକି ମୋ ଆଖିରେ ଲୁହ ବି ଝରି ଯାଇଥିଲା ସେଦିନ ମୁଁ କାହାକୁ କ'ଣ କରି ମୋବାଇଲ ନେଇ ତାଙ୍କ କଥା ବୁଝାହବନି ତାକୁ ସେଠାରେ ଦେବ ତାକୁ ସେଠାରେ ଦେବ ଏମିତି ଟାଉଟର ଇଏ ବଦମାସି ଇଏ ବଦମାସି ଦୁଇ ଥର ଦେଖାଦେଲି ଭଗବାନ ଜାଣନ୍ତି ରେଖା ଜଗନ୍ନାଥ ବୁଝି ଏଠେଇ ତମେମାନେ ମେଡ଼ିଆ ସବୁ ବୁଝ କି ଅନ୍ୟାୟ ଚାଲିଛି ହେଲ 3 ବର୍ଷ ହେଇଗଲା ସେଠୁ ଏଠିକି 3 ବର୍ଷ ହେଇଗଲା ସମସ୍ତେ ଗୋଟିଏ ଗୋଷ୍ଠୀ ମିଛ କହୁନି ଏ ବୃକ୍ଷ ଘର ଶୁଣୁନାହାନ୍ତି ଆମେ ଦୌଡ଼ି ଦୌଡ଼ି ଆମ ଗୋଡ଼ରୁ ଛାଲ ଉଠିଯାଉଛି ଆମେ ଆମେ କର୍ମ ଜୀବନଯାପନ କରିବୁ ନାଇଁ ଥାନା କଚେରୀ ହେଇପାରେ ତ ଇଏ ଥିଲା ଆଜ୍ଞା ଆମ ପୋଲିସ ବାଲାଙ୍କର ସାଧାରଣ ଲୋକଙ୍କ ପ୍ରତି ଏକ ଅତିଥି ଚର୍ଚ୍ଚା ଚା ବିସ୍କୁଟ ଦେଉଛନ୍ତି କି ଏଠି ଆଜ୍ଞା ତଣ୍ଟିଏ ଦେଉଛନ୍ତି ଏଇଟା ଆଜ୍ଞା ଆପଣ ବିଚାର କରିବେ ବାକି ତ ଏମିତି ଆଜ୍ଞା ବହୁତ ସାରା କେସ୍ ଅଛି କେବଳ ଭରତପୁର ଥାନା ନୁହଁ ଏମିତି ବହୁତ ସାରା ଥାନାରେ ଏଭଳିଆ କେସ୍ ଆଜ୍ଞା ଅଛି ଯଦି ଆପଣ ଗ୍ରାଉଣ୍ଡ ରିପୋର୍ଟ କରିବେ ତାହେଲେ ବହୁତ ସାରା ଜିନିଷ ବାହାରିବ ବୁଝିଲେ ମାଉସୀ ଆପଣ ନିଜକୁ ନାରୀ ନେତ୍ରୀ କହୁଛନ୍ତି କାହାର ଚାମଚାଗିରି କାହିଁ କହୁଛନ୍ତି ଏମିତି କିଛି ନ ଜାଣି କିଛି ନ ବୁଝିକି ଆସିକି ବସିକି ଚାମଚାଗିରି କରିବା ପାଇଁ ପୋଲିସ ମାରିଛି ବୋଲି ପ୍ରମାଣ କ'ଣ
ଜାଣିଥିଲି ତମ ପାଖରେ ଏଇଭଳିଆ ହିଁ କ୍ୱେଶ୍ଚିନ୍ କିଛି ଆସିବ। ଆଚ୍ଛା ପୋଲିସ ମାରିଛି ବୋଲି କି ପ୍ରମାଣ କ'ଣ? ଏଇଟା ପୋଲିସ ପାଖରେ ନିଶ୍ଚିତ ପ୍ରୁଫ ଥିବ ଯେ ସେ ଝିଅ ଆସିକି ମିସବିହେଭ କରିଥିଲା। ଯଦି ପ୍ରୁଫ ଥିଲା ଖାଲି ଖାଲିଟାରେ କାହିଁକି ଶୁଖିଲାଟାରେ ସସ୍ପେଣ୍ଡ କରାଗଲା? ବାକି ତ ଏପର୍ଯ୍ୟନ୍ତ କ'ଣ ପ୍ରୁଫ ଦେଇପାରୁନାହାନ୍ତି? ଯାହା ଦାଣ୍ଡ ଦୁଆରେ ବସି ଟୋଟାଲ ପ୍ରୁଫ କରିଦେଲା ଆଉ କ'ଣ? ସେ ଝିଅ ମିଛ କହୁଛି କି ପ୍ରମାଣ ନାହିଁ ନା ତାକୁ ମାଡ଼ ହେଇଛି ବୋଲି। ବାକି ତ ସେ ଯେଉଁ ମୁହଁରୁ ବ୍ଲଡ୍ ଫ୍ଲଡ୍ ବାହାରିଛି କ'ଣ ସବୁ ମେଡିକାଲ ଟ୍ରିଟମେଣ୍ଟ ହେଲା ପରେ ହାତ ପତ ବ୍ୟାଣ୍ଡେଜ କରିକି ଯାଉଛି, ସେଇଟା ବି ମିଛ ହେଇଥାଏ। ନାରୀ ନେତ୍ରୀ ଯେ କି ଆଜ୍ଞା ପ୍ରମାଣ ମାଗୁଛନ୍ତି ଯେ ଗୋଟେ ଝିଅ ଉପରେ ଅତ୍ୟାଚାର ହେଇଛି ବୋଲି, ତାର ପ୍ରମାଣ କ'ଣ? ସେଇ ପ୍ରମାଣ ପାଇଁ ବା ବହୁତ ସାରା ଝିଅ ଏପର୍ଯ୍ୟନ୍ତ ନ୍ୟାୟ ପାଇନି, ଅଧା ଝିଅ ଆଜ୍ଞା ଚାଲିଗଲେଣି ସ୍ୱର୍ଗକୁ, ବାକି ତ କିଛି ଯିଏ ଅଛନ୍ତି ସେମାନେ ନ୍ୟାୟ ପାଇବେ କି ପାଇବେନି ତା ଗ୍ୟାରେଣ୍ଟି ନାହିଁ। ମଦପାନୀୟ କରିକି ଥାନା ଭିତରକୁ ଆସିଲା, ତାପରେ ପୋଲିସକୁ ସିଏ ତା ଡେରିଙ୍ଗନେସ୍ ଦେଖଉଛି। ମ୍ୟାଡାମଙ୍କ କହିବା ହିସାବରେ ସେ ମଦ ପିଇଥିଲା ଥାନାକୁ କାହିଁ ଗଲା? ତା ସହିତ ବା ରାସ୍ତାରେ ଇନ୍ସିଡେଣ୍ଟ ହେଇଥିଲା, ସେଥିପାଇଁ ସେ ଥାନାରେ କମ୍ପ୍ଲେନ୍ କରିବା ପାଇଁ ହେଇଥିଲା। ବାକି ଦେଖ ଯୋଉ ମଦ ପିଇଛି ବୋଲି ଚିଲେଇ ଚିଲେଇ କହୁଛ, ଯେତେବେଳେ ଥାନାକୁ ଗଲା ଏଫଆଇଆର ଦେବା ପାଇଁ, ସେତେବେଳେ ତାର ନଳ ପୁରେଇକି ତା ବ୍ୟାଟେରୀ ଟେଷ୍ଟ କରିଥିଲେ କେତେ ମାତ୍ରାରେ ମଦ ପିଇଛି? ଥାନାରେ ଆମେ ସପୋର୍ଟ ପାଇଛୁ, ଆମେ ଚା ପାଇଛୁ, ଆମେ ଚେୟାର ପାଇଛୁ। ମାଉସୀମାନେ ଆଜ୍ଞା ଥାନାଘରେ କାହିଁକି ବସିଛନ୍ତି? କେବଳ ନିଜର ସ୍ୱାର୍ଥ ପାଇଁ ଆଜ୍ଞା, ଯେ ଲୋକଙ୍କ ପାଇଁ କିମ୍ବା ଏଇ ପୋଲିସ ବାଲାଙ୍କ ପାଇଁ ନୁହଁ ଆଜ୍ଞା, ଏ ପୋଲିସ ସହିତ ତାଙ୍କର ଭଲ ସମ୍ପର୍କ କେମିତି ରହିବ ସେଥିପାଇଁ ଆଜ୍ଞା ଥାନାରେ ଆଗରେ ବସିକି ମିଡ଼ିଆ ଆଗରେ ବଡ ବଡ ପାର୍ଟି କରିକି ଚିଲ୍ଲଉଛି କି ନାହିଁ? କ'ଣ ଗୋଟେ ଆଜ୍ଞା ସଂଗଠନ କରିଛନ୍ତି ଯୋଉଠି ବି ସ୍ୱାମୀ ସ୍ତ୍ରୀ ଭିତରେ ଗଣ୍ଡଗୋଳ ହୁଅନ୍ତି ଇଏ ଆଗେ କ'ଣ ସମାଧାନ କରନ୍ତି? ବାକି ତ ସବୁ କଥାରେ ଆଜ୍ଞା ଥାନାକୁ ଯିବାକୁ ପଡ଼େ, ଯୋଉଥିପାଇଁ ଆଜ୍ଞା ଥାନାବାଲା କାଳିଆ ତଣ୍ଟିଆ ଦେବେ ସେଥିପାଇଁ ଇଏ ଆଗେ ଆସିକି ଥାନାକୁ ଥାନାବାଲା ଭୁଲ କରନ୍ତୁ କି ଠିକ କରନ୍ତୁ, କି ଆଖି ବୁଝିକି ଆଜ୍ଞା ଥାନାବାଲା ବି ସପୋର୍ଟ କରୁଛନ୍ତି ଆଜ୍ଞା କରନ୍ତୁ। ଆଉ ଓଡ଼ିଶାବାସୀ କ'ଣ ମୂର୍ଖ ଅଛନ୍ତି? ଆପଣ ଚିଲେଇ ଚିଲେଇ କହିଲେ କ'ଣ ସବୁ କଥାକୁ ସତ ବୋଲି ମାନିବେ? ବାକି ତ ଯେତେଟା ବି କମ୍ପ୍ଲେନ୍ ଆସିଲାଣି ସେଇ ଥାନା ବିରୁଦ୍ଧରେ ଆଜ୍ଞା, ଆପଣ ଯଦି ଶୁଣୁଥିବେ ପ୍ରକୃତରେ ଯଦି ଏଜୁକେଟେଡ୍ ଯଦି ପାଠଶାଠ ପଢ଼ିଥିବେ ଠିକ୍ ମନକୁ ମନ ପାଉଥିବ। ଫାଇନାଲି ଏଇ ଟପିକ୍ ଉପରେ ଏଇଟା ଆମର ଆଜ୍ଞା ଲାଷ୍ଟ ଭିଡ଼ିଓ। ଯେତେବେଳେ ଆଜ୍ଞା କ୍ରାଇମବ୍ରାଞ୍ଚର ରିପୋର୍ଟ ଆସିବ, ପ୍ରକୃତ ଦୋଷୀକି ଯେତେବେଳେ ଆମ ସାମ୍ନାକୁ ଆସିବ, ସେତେବେଳେ ଗୋଟେ ଫାଇନାଲ ଆଜ୍ଞା ଭିଡ଼ିଓ କରିବି, ଏ ସମସ୍ତଙ୍କୁ ପୁରେଇକି ଭଲସେ ଘାଣ୍ଟିବି। ଯଦି ଭଲ ଲାଗିଛି ଭାଇଙ୍କୁ ବହୁତ ସାରା ସପୋର୍ଟ କରନ୍ତୁ, ଭାଇକି ଚ୍ୟାନେଲ ଗୋଟେ ସବସ୍କ୍ରାଇବ୍ କରି ଘଣ୍ଟି ବଟନ୍ ବେଲ୍ ଆଇକନ୍ ଅଲ୍ପଟକୁ ଦବାଇ ଦେଇଥାନ୍ତୁ। ଭଲ ଥାଉ ସମସ୍ତେ, ଜୟ ଜଗନ୍ନାଥ। ମୁଁ ଯେଉଁ ଗେମ୍ ଗୁଡ଼ା ପ୍ରମୋଟ କରୁଛି, କିଛି ଭାଇ କମେଣ୍ଟ କରିଥିଲେ କି ଯେ କିଛି ଲୋକଙ୍କର କ୍ଷତି ହେଇଯିବ ସେ ଗେମ୍ ଗୁଡ଼ା ପ୍ରମୋଟ କାହିଁ କରୁଛନ୍ତି? ବାକି ତ ମୁଁ ଗୋଟେ କଥା କହୁଛି ଆଜ୍ଞା, ଆଜ୍ ଲାଇକ୍ ମୋର ୟୁଟ୍ୟୁବ ହିସାବରେ ଯେଉଁ ୟୁଟ୍ୟୁବରେ ଯେଉଁ ବର୍ତ୍ତମାନ ରେଭିନ୍ୟୁ ଏତେ ମାତ୍ରାରେ କମିଯାଇଛି ଆଜ୍ଞା, ଯଦି ଗୋଟେ ଭିଡ଼ିଓରେ ପର୍ ଭିଡ଼ିଓରେ ଆଜ୍ଞା 5 ଲକ୍ଷ 6 ଲକ୍ଷ କି 2 ଲକ୍ଷ ପର୍ଯ୍ୟନ୍ତ ଯଦି ଭିୟୁଜ୍ ଆଣିପାରିବ ନା, ତାହେଲେ ମାସକୁ ଆଜ୍ଞା ଗୋଟେ 10,000 କି 12,000 ଟଙ୍କା ଇନକମ୍ କରିବା ବହୁତ କଷ୍ଟକର କଥା। ବାକି ତ ଇନକମ୍ର ଗୋଟେ ସୋର୍ସ ହେଉଛି ଆଜ୍ଞା ପ୍ରମୋସନ, ଆଉ ବାକି ରହିଲା ଲୋକମାନେ ଜାଣିଛନ୍ତି କେଉଁ ଗେମ୍ ଖେଳିବା କଥା କେଉଁ ଗେମ୍ ଖେଳିବା କଥା ନୁହଁ, କେଉଁଟା ଠିକ୍ କେଉଁଟା ଭୁଲ ଲୋକ ଅଲରେଡ଼ି ଜାଣିଛନ୍ତି। ଆମେ ଯଦି କହିଦେବୁ ଯେ ଜଣେ ପହରା ଜାଣିନଥିବା ଲୋକକୁ ନଈକୁ ଡେଇଁ ପଡ଼, ସେ କ'ଣ ଡେଇଁ ପଡ଼ିବ କି? ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କରିବି, ମୁଁ କିଏ କି ଯିଏ ବି ଲୋକ କହୁଛନ୍ତି ଗେମ୍ ବିଷୟରେ ଯଦି ଆପଣ ଠିକ୍ସେ ଜାଣିଥିବେ ତାହେଲେ ଖେଳନ୍ତୁ, ନହେଲେ ଏଇଭଳିଆ ଗେମ୍ ଖେଳନ୍ତୁ ନାହିଁ।